रायगड़ा जिला गुणपुर पौर परिषद रे विजिलेंस अधिकारी प्राय 25 लाख ऊर्ध्व टंका आत्मसात होइथिपा अभियोग रे आज विजिलेंस पक्षरु तदंत आरंभ होइछि। गत 2018-19 आर्थिक वर्षर ऑडिट रिपोर्ट रे एही टंकार हिसाब मिलु नथिबा जणा पडछि। तेबे दायित्व रे थिबा कोषाध्यक्षको एनै पौर परिषद कार्य निर्वाही अधिकारी तागिद करी उक्त टंका जमा करबाकु निर्देश देथिले। तेबे आज विजिलेंस पक्षरु खोलताड़ आरंभ होइछि। विजिलेंस डीएसपी आसिले से तार प्रिलिमिनरी तथ्य जक पचारले ପଚାରିକରି ସେ ସବୁ ଟିପିକରି ନେଇଛନ୍ତି। ଆଉ ଯେତେବେଳେ ଯାହା ସେମାନେ ମାଗିବେ କାଗଜ ମୁଁ ସହଯୋଗ କରିବା ପାଇଁ ମଧ୍ୟ କହିଲି। ତାପରେ ତାକୁ ଧରିକି ସେମାନେ ଯାହା ରିପୋର୍ଟ ଦେବେ ତେବେ ଆପଣମାନଙ୍କୁ ସେ କହିବି ବୋଲି କହିଛନ୍ତି। ଦେଖନ୍ତୁ ସେସବୁ ଯାକ ଅଡିଟ୍ ପାରାଗ୍ରାଫରେ ଯାହା ରିଫ୍ଲେକ୍ଟ ହେଇକରି ଆସୁଛି, ଅଡିଟ୍ ପାରାଗ୍ରାଫ ସାଧାରଣତଃ ଆସେ ସମସ୍ତଙ୍କୁ। ଆସିଲା ପରେ ଆମେ କମ୍ୟୁନିକେଟ୍ କରୁ, ତାପରେ ମଧ୍ୟ ଯେଉଁମାନଙ୍କୁ କମ୍ୟୁନିକେଟ୍ କରୁ ସେମାନେ ତା'ର ବିଭିନ୍ନ କାଗଜପତ୍ର ସଜାଡ଼ିକରି ବା ଦେଖାଇବା ପାଇଁ ବୋଲିକି ସମୟ ନିଅନ୍ତି। ସେହି ସମୟ ବର୍ତ୍ତମାନ ଏଇ କ୍ଷେତ୍ରରେ ମୁଁ ମଧ୍ୟ ନୋଟିସ୍ ଦେଇଛି, ସେ ତା'ର ସମୟ ମାଗିଛି ଯେ କାଗଜପତ୍ର ଦେଖାଇବ କିମ୍ବା ପଇସା ପାଇଁ ଏତେ ଟାଇମ୍ରେ।